ନିକଟରେ ଆକ୍ଟ୍ରେସ୍ ମଡେଲ ସନି ଲିଓନି ଓ ତାଙ୍କ ହଜବେଣ୍ଡ ଡାନିଏଲ୍ଙ୍କୁ ଦ ଲୋକମତ୍ ମୋଷ୍ଟ ଷ୍ଟାଇଲିଶ୍ ଆୱାର୍ଡ ଶୋଠାରେ ଦେଖିବାକୁ ମିଳିଥିଲା। ସେଠାରେ ସନି ଏକ ହ୍ୱାଇଟ୍ ସାଇନିଂ ଗାଉନ୍ରେ ଓ ଡାନିଏଲ୍ ବ୍ଲୁ ସୁଟ୍ ସହ ଉଭୟ ଖୁବ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ଦୁହେଁ ସେଠାରେ ଷ୍ଟାଇଲିଶ୍ ଫଟୋସୁଟ୍ କରାଇଥିଲେ। ସନି ବଲିଉଡ୍ ଓ ହଲିଉଡ୍ରେ ନିଜର ବୋଲ୍ଡ ଓ ହଟ୍ ଲୁକ୍ ପାଇଁ ବେଶ୍ ଜଣାଶୁଣା। ବଲିଉଡ୍ କ୍ୟାରିୟର ଆରମ୍ଭ ପୂର୍ବରୁ ତାଙ୍କର ଅତୀତ ଜୀବନ ଆଡଲ୍ଟ ମୁଭି ଆକ୍ଟ୍ରେସ୍ ଭାବେ କଟିଥିଲା। ପରେ ସେ ଦ ଗର୍ଲ ନେକ୍ସଟ ଡୋର୍ରେ କ୍ୟାମିଓ କରି 2005ର ଏମ୍ଟିଭି ଆୱାର୍ଡସ୍ରେ ମେନ୍ ଷ୍ଟ୍ରିମ୍ ଆପିୟରାନ୍ସ କରିଥିଲେ। ଏହାସହ ଫୋର୍ବସ୍ ମ୍ୟାଗାଜିନ୍ ଓ ଜେନ୍ ମ୍ୟାଗାଜିନ୍ ଭଳି ମେନ୍ ଷ୍ଟ୍ରିମ୍ ପବ୍ଲିକେସନ୍ରେ ସ୍ଥାନ ମଧ୍ୟ ପାଇଥିଲେ। ଆମେରିକାନ୍ ଫିଲ୍ମରେ କାମ କରିବା ସହ 2011ର ରିଏଲିଟି ଗେମ୍ ଶୋ ବିଗ୍ ବସ୍ ସିଜନ୍ 5ରେ ଭାଗ ନେଇଥିଲେ ଏବଂ ଏହାକୁ ନେଇ କିଛି ଜଣ ମିନିଷ୍ଟ୍ରି ଅଫ୍ ଇନ୍ଫର୍ମେସନ୍ ଆଣ୍ଡ ବ୍ରଡ୍କାଷ୍ଟିଂ ପାଖେ କଲର୍ସ ଟିଭି ଚ୍ୟାନେଲ୍ ବିରୋଧରେ ଅଭିଯୋଗ କରିଥିଲେ ଯେ ସନିଙ୍କୁ ବିଗ୍ ବସ୍ରେ ଅନୁମତି ଦିଆଯାଇ ପର୍ଣ୍ଣୋଗ୍ରାଫି ପ୍ରମୋଟ୍ କରାଯାଉଛି। ବିଗ୍ ବସ୍ରେ ଥିବାବେଳେ ତାଙ୍କର ସାକ୍ଷାତ ବଲିଉଡ୍ ଫିଲ୍ମ ମେକର ମହେଶ ଭଟ୍ଟଙ୍କ ସାଙ୍ଗେ ହୋଇଥିଲା। ପରେ ସେ ଜିସ୍ମ ସିକ୍ୱେଲ 2012ର ଏରୋଟିକ୍ ଥ୍ରୀଲର ଫିଲ୍ମ ଜିସ୍ମ 2ରେ ଲିଡ୍ ରୋଲ୍ରେ ନଜର ଆସି ବଲିଉଡ୍ରେ ଡେବ୍ୟୁ କରିଥିଲେ। ଫିଲ୍ମଟି ବକ୍ସ ଅଫିସ୍ରେ ବେଶ୍ ଆୟ କରିଥିଲା। ହିନ୍ଦୀ ସିନେମା ଜଗତରେ ତାଙ୍କର ଫ୍ୟାନ୍ ଫଲୋଇଂ ଦେଖି ସେ 2013ରେ ଆଡଲ୍ଟ ମୁଭି ୱାର୍ଲ୍ଡରୁ ସବୁଦିନ ପାଇଁ ରିଟାୟାରମେଣ୍ଟ ନେଇଥିଲେ। 2013 ଫିଲ୍ମ ସୁଟ୍ ଆଉଟ୍ ଆଟ୍ ୱାଡାଲାର ଆଇଟମ୍ ନମ୍ବର ଡ୍ୟାନ୍ସ କରି ବେଶ୍ ଫେମସ୍ ହୋଇଥିଲେ। ପରେ ହରର୍ ମୁଭି ରାଗିନୀ ଏମ୍ଏମ୍ଏସ୍ର ସିକ୍ୱେଲ୍ ଏରୋଟିକ୍ ହରର୍ ମୁଭି ରାଗିନୀ ଏମ୍ଏମ୍ଏସ୍ 2ରେ ଦେଖିବାକୁ ମିଳିଥିଲା। ଏହା ବକ୍ସ ଅଫିସ୍ ହିଟ୍ ହୋଇଥିଲା। ପରେ କାଇଜାତ ଗୁସ୍ତାଦଙ୍କ ନିର୍ଦ୍ଦେଶିତ ଥ୍ରୀଲର ଫିଲ୍ମ ଜ୍ୟାକ୍ପଟ୍ରେ ନଜର ଆସିଥିଲେ। 2014ର ହେଡ୍ ଷ୍ଟୋରୀ 2ର ଆଇଟମ୍ ନମ୍ବର ପିଙ୍କ୍ କ୍ଲିପ୍ସରେ ଅଭିନୟ କରି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲେ। ବଲିଉଡ୍ ସହ ସେ ଟଲିଉଡ୍ରେ କରେଣ୍ଟ ଥିଗା ଫିଲ୍ମରେ ଏକ ସ୍କୁଲ ଟିଚର ଭୂମିକାରେ ଅଭିନୟ କରି ଡେବ୍ୟୁ କରିଥିଲେ। 2015ରେ ତାଙ୍କୁ କନ୍ନଡ଼ ଫିଲ୍ମ ଡିକେର ଆଇଟମ୍ ସଙ୍ଗରେ ଦେଖିବାକୁ ମିଳିଥିଲା। ପରେ ମ୍ୟୁଜିକାଲ ଥ୍ରୀଲର ଏକ ପହେଲି ଲୀଲାରେ ନଜର ଆସିଥିଲେ। ସେଥିରେ ସେ ଡୁଆଲ୍ ରୋଲ୍ରେ ଅଭିନୟ କରିଥିଲେ। ସେହି ବର୍ଷ କମେଡି ଫିଲ୍ମ କୁଚ୍ କୁଚ୍ ଲୋଚାହେରେ ସନିଙ୍କୁ ଦେଖିବାକୁ ମିଳିଥିଲା। 2016ର ମିଲାପ ଜାବେରୀଙ୍କ ଆଡଲ୍ଟ କମେଡି ଫିଲ୍ମ ମସ୍ତି ଜାଦିରେ ସେ ନଜର ଆସିଥିଲେ, ଯାହା ତାଙ୍କୁ ଖୁବ୍ ଲୋକପ୍ରିୟ କରିପାରିଥିଲା। ଏହାସହ ତାଙ୍କୁ ୱାନ୍ ନାଇଟ୍ ଷ୍ଟାଣ୍ଡ, ବେଇମାନ ଲଭ୍ ଭଳି ଫିଲ୍ମର ଲିଡ୍ ରୋଲ୍ରେ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ତାଙ୍କୁ ରଙ୍ଗିଲା, ଓ ମାଇ ଘୋଷ୍ଟ, ଅନାମିକା ଭଳି ଫିଲ୍ମରେ ଦେଖିବାକୁ ମିଳିବ। ଭବିଷ୍ୟତରେ ଫ୍ୟାନ୍ମାନଙ୍କୁ ଆଉ କ'ଣ ଉପହାର ଦେବେ ତାହା ଦେଖିବା ବାକି।